ମୁଇଁ ବାହାରେ ରହିସି, ଆଉ ମୋର ମା ବାପା ବି ସମସ୍ତେ ବାହାରେ ରହିସନ୍, ଆମ ଘରେ ଚାର ଭାଇ ଭଉଣୀ। ଆଉ ମୁଇଁ ଯେବେ ଘରକୁ ଆସିଲି ସେତେ ଯେନ୍ ବାତ୍ୟା ହେଲା ସେନେ ଘର ଭାଙ୍ଗିଗଲା ପୁରା ସବୁ, ଆଉ ଘରେ କିଏ ବି ନି ନା, ମୁଇଁ ସବସେ ବଡ଼ା ଅଛେ। ତ ସରପଞ୍ଚ ଏମିତି ଗାଁରେ ନେଇ ଦେଖି ଆସନ୍ କେ ଘର ମାନେ ଭାଙ୍ଗିଗଲେ, ତ ସେ ଦେଖି ଆସିଲେ ଘର, ତ ସେନେ ଆମକେ କହିଲେ କି ମୁଇଁ ସବୁ କରିଦେମି, ସବୁ ଠିକ୍ କରିଦେବି, ଆଉ କିଛି ଅସୁବିଧା ନି ହୁଏ, ତୋର ମା ବାପା ନେଇଥିଲେ ବି ଆମେ ସବୁ ଠିକ୍ କରିପାରମୁ ବୋଲିକିନା କହିଲା। ଆଉ କେତେ ଦିନ ପରେ ସେ ମୋତେ ମୋ ନମ୍ବର ନେଇଥିଲା, କାଁ କାଜି କି ମୁଇଁ ସବୁ କରିଦେମି ବୋଲିକିନା ମୋତେ ନମ୍ବର ମାଗିଲାକେ ମୁଇଁ ଗାଁ ଲୋକ ତ ବୋଲି ଆଉ ନମ୍ବର ଦେଇଦେଲି। ତ ସେ ମୋତେ କଲ୍ କରିକିରି କହିଲା କି ଯଦି ମୋ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ କରିଦେବି ବୋଲିକିନା।